ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର କାହାଣୀ ହେଉଛି ଆତ୍ମାବଲୋକନ ଚିନ୍ତାର କଳ୍ପ। ତଥାଗତଙ୍କ ବାଣୀରେ ପ୍ରଭାବିତ ହୋଇ ସଂଘ ଆଶ୍ରିତ ଜଣେ ଅନୁଗାମୀ ନିଜର ସକଳ ଧନ ସମ୍ପଦ ଲୋକୋପଯୋଗୀ କାର୍ଯ୍ୟରେ ବିନିଯୋଗ କରି ଦେଇଥିଲେ। ସଂଯମୀ ଜୀବନ ଯାପନ କରୁଥିଲେ। ଅନୁଗାମୀ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ପ୍ରାର୍ଥୀଙ୍କୁ ଉଦାର ହୃଦୟରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିଲେ। ତାଙ୍କର ଏଭଳି ପର ଉପକାରିତାରେ ମୁଗ୍ଧ ହୋଇ ଦିନେ କିଛି ବ୍ୟକ୍ତି ତାଙ୍କ ନିକଟକୁ ଆସିଥିଲେ। "ମହାନୁଭବ, ଆପଣଙ୍କ ତ୍ୟାଗକୁ ପ୍ରଶଂସନୀୟ। ଆପଣଙ୍କ ସେବା ଧର୍ମ ନିକଟରେ ସମାଜ ଆପଣଙ୍କ ଠାରେ କୃତଜ୍ଞ। ସାର୍ବଜନୀନ ଭାବରେ ଆମେ ଆପଣଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ। ଆପଣ ମାନବ ସମାଜ ରତ୍ନ। ଆପଣଙ୍କୁ ବିନମ୍ର ନିବେଦନ, ସମ୍ମତି ଦିଅନ୍ତୁ। ଆମେ ଏହି କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ କରିବୁ।" ଏହା ଶୁଣି ତଥାଗତଙ୍କ ଅନୁଗାମୀ କହିଥିଲେ, "ଆପଣମାନେ ମୋତେ ଏତେ ଆଦର ସମ୍ମାନ ଦେଉଛନ୍ତି ଜାଣି ଆପଣଙ୍କ ନିକଟରେ କୃତଜ୍ଞ। ହେଲେ ମୋ ସମ୍ପର୍କରେ ଯାହା ଭାବୁଛନ୍ତି, ମୁଁ ସେପରି ବିଶେଷ କିଛି ତ୍ୟାଗ କରିନାହିଁ। ମୋର ଯେଉଁ ଗୁଣକୁ ଆପଣମାନେ ଆଦର କରୁଛନ୍ତି, ତାହା ମୋତେ ଲାଭ ହିଁ ଲାଭ ଦେଉଛି। ଠିକ୍ ଯେପରି ମହାଜନ ଖାତାଠାରୁ ସୁଦ ଆକାରରେ ଅଧିକ ଅର୍ଥ ପାଇବା ଆଶାରେ କରଜ ଦେଉଥାଏ, ଏହା କଣ ତ୍ୟାଗର ଅନ୍ତର୍ଭୁକ୍ତ? ଆପଣମାନେ ଜାଣିଛନ୍ତି ଯେ ଦୋକାନୀ ଗ୍ରାହକଙ୍କୁ ଯେଉଁ ବସ୍ତୁ ଯୋଗାଇ ଦେଇଥାନ୍ତି, ତାହା ତାଙ୍କର କୌଣସି ତ୍ୟାଗର ଅନ୍ତର୍ଭୁକ୍ତ ନୁହେଁ। ସାମଗ୍ରୀ ଦେଇ ସେ ବାବଦରେ ସେ ଲାଭ ରଖିଥାନ୍ତି। ଉଦ୍ଦେଶ୍ୟ ଥାଇ କିଛି ଅଧିକ ପାଇବା। ଠିକ୍ ଯେପରି ମହାଜନ ସୁଦ ପାଇବା ଆଶାରେ ଟଙ୍କା ଦେବା ଭଳି, ଏହା ଆଦୌ ତ୍ୟାଗର ଅନ୍ତର୍ଭୁକ୍ତ ନୁହେଁ। ସେହିପରି ଭାବରେ ମୁଁ ଆତ୍ମାବଲୋକନ ପୂର୍ବକ ନିଜର ବ୍ୟକ୍ତିତ୍ୱ ବଳରେ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ରିପୁକୁ ତ୍ୟାଗ କରି ଆପଣା ସ୍ୱଭାବ ଅନୁସାରେ ଅହିଂସା ଓ ଦୟା, ପର ଉପକାର, କ୍ଷମା, ସତ୍ୟ, ଦୟା ଭଳି ସଦ୍ଗୁଣ ସ୍ଥାନ ଦେଇଛି। ଏହି ଭାବରେ ଦେଖିଲି, ମୁଁ ତ୍ୟାଗ କରିଛି ଖୁବ୍ କମ୍, କିନ୍ତୁ ପାଇଛି ଢେର ଅଧିକ, ଯାହାକୁ ଆପଣମାନେ ପ୍ରଶଂସା କରୁଛନ୍ତି।" ଏହା ଶୁଣି ସମସ୍ତେ ସମ୍ମାନଙ୍କ ନତମସ୍ତକ ହୋଇଯାଇଥିଲେ। ଦାନ ମାଧ୍ୟମରେ ଆତ୍ମପ୍ରସିଦ୍ଧି ଗୋଟାଉଥିବା ବ୍ୟକ୍ତିର ଦାନ ନିଷ୍ଫଳ ହୋଇଥାଏ। କାରଣ ଈଶ୍ୱରଙ୍କ ଇଚ୍ଛାରେ କେହି ଗ୍ରହୀତା ହୋଇଥାନ୍ତି। ଦାତାର ଆସନରେ ଥାଇ ଦାନ ନ ଦେଲେ କିମ୍ବା ପ୍ରଚାର ସର୍ବସ୍ୱ ଭାବରେ ଦାନ ଦେଲେ ଏହା ଦାନର ମହତ୍ଵ ହାନି କରିଥାଏ। ଦାତାଙ୍କର ପୁଣ୍ୟ ପରିବର୍ତ୍ତେ ପାପଜନକ ହୋଇଥାଏ। ଅନୁଗାମୀଙ୍କ ଠାରେ ଏଭଳି ମହାନୁଭବତା ଲକ୍ଷ୍ୟ କରି ଆଗନ୍ତୁକମାନେ ନତମସ୍ତକ ହୋଇଯାଇଥିଲେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।